I'm a association, Utkala Association, almost 50 years old association. ଆମେ ପ୍ରତିବର୍ଷ ନାହିଁ ପ୍ରତି ମାସରେ ଇନ୍ ଏଭ୍ରି ଇଣ୍ଟରଭାଲ ରେଗୁଲାର ଇଣ୍ଟରଭାଲ ଆମେ ମେଡ଼ିକାଲ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ପାର୍ଟିକୁଲାରଲି ଏ କ୍ୟାମ୍ପର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଓଡ଼ିଶାରୁ ଯେଉଁ ଶ୍ରମିକମାନେ ଆସୁଛନ୍ତି ଏଠି କାମ କରିବା ପାଇଁ ମାଇଗ୍ରେଣ୍ଟ ଲେବର, ସେମାନେ ଏ ଏରିଆରେ ପ୍ରାୟ 1,00,000+ ମାଇଗ୍ରେଣ୍ଟ ଲେବର ଅଛନ୍ତି ଏ ଏରିଆରେ। ତ ଆମେ ତ ଗୋଟେ 1,00,000 ଲୋକକୁ ଆମେ କଭର କରିପାରିବୁନୁ। ଆମର ମେନ୍ ମେନ୍ କମ୍ପାନୀକୁ ଆମେ ଯୋଗାଯୋଗ କରି ଆଜି ଆମେ ପ୍ରାୟ 1,000-1,500 ଶ୍ରମିକ ଭାଇମାନଙ୍କ ପାଇଁ ଏଠି ଅର୍ଗାନାଇଜ୍ କରିଛୁ କ୍ୟାମ୍ପଟା। ଏଠି ଆମର ଏଠି ଆମେ ଆପୋଲୋ ହସ୍ପିଟାଲ ଚେନ୍ନାଇ ସହିତ ଆପୋଲୋ ହସ୍ପିଟାଲର ସହଯୋଗରେ ଏଠି ସବୁ ପ୍ରକାର ସବୁ ଡିପାର୍ଟମେଣ୍ଟର ଡକ୍ଟରକୁ ଆମେ ଡାକିଛୁ, ପେଡିଆଟ୍ରି, ଗାଇନିକ, ହାର୍ଟ, ଡେଣ୍ଟାଲ, ଇଏନ୍ଟି, ସବୁ ପ୍ରାୟ 13 ଡିଭିଜନର ଡକ୍ଟର ଆସିଛନ୍ତି। ଆପୋଲୋ ହସ୍ପିଟାଲ ଆମର ଏସୋସିଏସନ ସହିତ ଏମ୍ଓୟୁ ଅଛି, ଇନଫ୍ୟାକ୍ଟ ଆମର ଆସୋସିଏସନ ସହିତ ତାଙ୍କର 2 ବର୍ଷ ପର୍ଯ୍ୟନ୍ତ ଏମ୍ଓୟୁ ଅଛି, ଯେଉଁଟାକି ଆମେ ଯେବେ ଡାକିବୁ ଆପୋଲୋ ହସ୍ପିଟାଲ ଆସି ସେ ଏରିଆରେ କ୍ୟାମ୍ପ କରିବ ତାମିଲନାଡୁ ଭିତରେ। ତେଣୁ ଆଜି ଆମର ଯେଉଁ ମେଡ଼ିକାଲ କ୍ୟାମ୍ପଟା ଆମେ ଖାଲି ମେଡ଼ିକାଲ କ୍ୟାମ୍ପ କରୁନୁ, ରୋଗୀମାନଙ୍କର ପ୍ରତ୍ୟେକ ଟେଷ୍ଟ ଏଠି ଆମେ ମାଗଣାରେ କରୁଛୁ, ପ୍ଲସ୍ ମେଡ଼ିସିନ ମଧ୍ୟ ଦେଉଛୁ। ଯେହେତୁ ଆମର ରୋଗୀମାନେ ବାହାରୁ ଆସୁଛନ୍ତି ସେମାନଙ୍କ ପାଇଁ ଆମେ ଖାଇବାର ବ୍ୟବସ୍ଥା ମଧ୍ୟ କରୁଛୁ ସମସ୍ତଙ୍କ ପାଇଁ। ଆଉ ଗୋଟେ କଥା ମୁଁ କହିବି ଆପଣଙ୍କର ଅର୍ଗୁସ ଚ୍ୟାନେଲ ମାଧ୍ୟମରେ, ଯେ ଆମର ଉତ୍କଳ ଏସୋସିଏସନ ହେଉଛି ବହୁତ ପୁରୁଣା, ଯିଏକି ଆମର ଏଠି ଜଗନ୍ନାଥ ମନ୍ଦିର ତିଆରି କରିଛି। ଆମର ଫାଉଣ୍ଡର ପ୍ରେସିଡେଣ୍ଟ ଯିଏ ଡକ୍ଟର କେପି ମିଶ୍ର ଥିଲେ, ଏଠି ଆମର ଫାଉଣ୍ଡର ପ୍ରେସିଡେଣ୍ଟ, ଆମ ଏସୋସିଏସନ ତରଫରୁ ଆମେ ଗୋଟେ ମନ୍ଦିର ତିଆରି କରୁଛୁ। ଆମର ଏସୋସିଏସନର ରିକ୍ୱେଷ୍ଟରେ ଆମେ ଆପଣ ଜାଣିଛନ୍ତି ଆମର ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଲାଗୁ ହୋଇଛି ଓଡ଼ିଶାରେ, ସେଇଟା ଥିଲା ଓଡ଼ିଶାରେ, ତାମିଲନାଡୁରେ ନଥିଲା। ଆମେ ଯେତେବେଳେ ଜାଣିଲୁ ଏଠି ଆମର ପ୍ରାୟ 10 ଲକ୍ଷ ଲୋକ ଅଛନ୍ତି, ସେ ଭିତରୁ ପ୍ରାୟ 7-8 ଲକ୍ଷ ଲୋକ ଶ୍ରମିକ ଭାଇମାନେ ଅଛନ୍ତି, ଯେଉଁମାନେ କି ଏଇଠି ଆସିକି ରହୁଛନ୍ତି ସେମାନଙ୍କର କର୍ମସ୍ଥଳୀ ଭାବି। ତେଣୁ ସେମାନଙ୍କ ପାଇଁ କେମିତି କ'ଣ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ରହିବ, ତେଣୁ ଆମେ ଅନରେବୁଲ ଚିଫ୍ ମିନିଷ୍ଟର ଆମର ନବୀନ ପଟ୍ଟନାୟକଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ। ସେ ଆମ ରିକ୍ୱେଷ୍ଟରେ 4 ହସ୍ପିଟାଲକୁ ଏନ୍ପାନେଲ କଲେ, ସେ ଭିତରୁ 2 ଫୋର୍ଟିସ୍ ହସ୍ପିଟାଲ ଚେନ୍ନାଇ, ଗୋଟେ ଭିଏମ୍ସି ହସ୍ପିଟାଲ ଭେଲୋର, ଆଉ ଗୋଟେ ଭେଲାମାଲ କଲେଜ ମଦୁରାଇ। ବର୍ତ୍ତମାନ ଏ 4 କଲେଜରେ ଯେକୌଣସି ଆମର ଓଡ଼ିଆ ରୋଗୀ ଯଦି ଶ୍ରମିକ ଭାଇମାନଙ୍କର କିଛି ଅସୁବିଧା ହୁଏ, ସେମାନେ ଆସି ଆମକୁ ଯଦି ଯୋଗାଯୋଗ କରନ୍ତି, ଆମେ ସେ ହସ୍ପିଟାଲରେ ସେମାନଙ୍କର ମାଗଣା ଚିକିତ୍ସା ପର୍ଯ୍ୟନ୍ତ ଡିପେଣ୍ଡିଂ ଅପନ୍ ଦି କାଟାଗୋରୀ ଅପ୍ ଟୁ 8 ଲକ୍ଷ ରୁପିସ୍ର ଚିକିତ୍ସା ସେମାନେ ପାଇପାରିବେ। ଯଦିଓ ସେମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାହିଁ, ତାହେଲେ ମଧ୍ୟ ଆମେ ହସ୍ପିଟାଲମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯଦି ସେମାନଙ୍କର ବିପିଏଲ୍ କାର୍ଡ ଅଛି ସେ ମାଧ୍ୟମରେ ସେମାନେ କରିବେ। ତେଣୁ ଆମ ଆଉ ଅଧିକ କିଛି କହୁନି, ଥ୍ୟାଙ୍କ ୟୁ। ଉତ୍କଳ ଆସୋସିଏସନ ଆମର ଚେନ୍ନାଇର ଗୋଟେ ବହୁତ ପୁରୁଣା ଆସୋସିଏସନ, 1985 ରେଜିଷ୍ଟ୍ରେସନ ହୋଇଥିଲା। ଆମର ପ୍ରତିବର୍ଷ କିଛି ନା କିଛି ଜନହିତକର କାମ କରାଯାଏ, ଏହି ବର୍ଷ ବି ସେମିତି ଆମର କରାଯାଉଛି ମେଗା ହେଲ୍ଥ କ୍ୟାମ୍ପ, ଯେଉଁଟାକି ଆମର ଆପୋଲୋ ହସ୍ପିଟାଲ ଆଉ ଆମର ଓଡ଼ିଶାର ଲେବର ଆଣ୍ଡ ଇଏସ୍ଆଇ ଡିପାର୍ଟମେଣ୍ଟ ଏଥିରେ ସହଯୋଗ କରୁଛନ୍ତି। ଆମର ଲେବର ଡିପାର୍ଟମେଣ୍ଟ ସହିତ ଆମର ଉତ୍କଳ ଆସୋସିଏସନର ଗୋଟେ ଏମ୍ଓୟୁ ବି ଅଛି, ଯେଉଁମାନଙ୍କର ଆମର ମାଇଗ୍ରେଣ୍ଟ ୱାର୍କର୍ସଙ୍କ କିଛି ଯଦି ସୁବିଧା ଅସୁବିଧାରେ କାମ କରିବା ପାଇଁ ଆମମାନେ ଲାଷ୍ଟ 8 ହେଲା ଗୋଟେ ଏମ୍ଓୟୁ ସାଇନ୍ କରିଛୁ। ଏହି ବର୍ଷ ବି ଏଠି ପ୍ରାୟ 1100-1200 ଜଣଙ୍କର ଲୋକଙ୍କର ଚିକିତ୍ସା ପାଇଁ ସବୁ ସୁବିଧା କରାଯାଇଛି। ଏଥିରେ ଆପୋଲୋ ହସ୍ପିଟାଲର ସବୁ ଭଲ ଡାକ୍ତର ବିଭିନ୍ନ ଡିପାର୍ଟମେଣ୍ଟର ସବୁ ଆସିକି ରୋଗୀମାନଙ୍କ ପରୀକ୍ଷା କରୁଛନ୍ତି। ଏପରେ ଯେଉଁମାନଙ୍କର ବି ଫର୍ଦର ଟ୍ରିଟମେଣ୍ଟ ଦରକାର ପଡ଼ିବ ସେମାନଙ୍କ ପାଇଁ ବି କେମିତି ସବସିଡି ରିହାତି ହିସାବରେ କେମିତି ଟ୍ରିଟମେଣ୍ଟ ହୋଇପାରିବ ତାର ବି ବ୍ୟବସ୍ଥା କରାଯାଉଛି ଆସୋସିଏସନ ତରଫରୁ। ଆମ ଆସୋସିଏସନ ସାଙ୍ଗରେ ଆମର ଆପୋଲୋ ହସ୍ପିଟାଲ ସାଙ୍ଗରେ ମିଶିକି ଗୋଟେ ଚେନ୍ନାଇର ଆଉଟସ୍କର୍ଟ ଗୋଟେ ମେଡ଼ିକାଲ କ୍ୟାମ୍ପ କରୁଛୁ, ଯେଉଁଠିକି ଏଇ ଏରିଆରେ ମୋର ଦେନ୍ 2 ଲକ୍ଷ ଓଡ଼ିଆ ଲେବର ଅଛନ୍ତି, ଯେଉଁମାନଙ୍କର ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ କରାଇବା, ଆଉ ତାଙ୍କର କାହାର କ'ଣ ଅସୁବିଧା ଅଛି ତାଙ୍କର ସୁବିଧା କରାଇବା ପାଇଁ, ଇଭିନ୍ ପର୍ଟିକୁଲାର ଲେଡ଼ିଜ୍ମାନଙ୍କ ଇସ୍ୟୁ ପାଇଁ ଆପୋଲୋରୁ ମଧ୍ୟ ଆମର ଲେଡ଼ିଜ୍ ସ୍ପେଶାଲିଷ୍ଟ ମଧ୍ୟ ଆସିଛନ୍ତି, ତାଙ୍କର ହେଲ୍ଥ ଚେକ୍ଅପ୍ ସାଙ୍ଗରେ ତାଙ୍କୁ ଆମେ ଟେଷ୍ଟିଂ ମଧ୍ୟ ଫ୍ରିରେ କରାହେଉଛି, ମେଡ଼ିସିନ୍ ମଧ୍ୟ ଫ୍ରି ଦିଆହେଉଛି, ତା ସାଥିରେ ମଧ୍ୟ ଆମେ ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରିଛୁ। ଆଉ ଆମେ ଚାହୁଁଛୁ ଆମେ ଓଡ଼ିଆ ଲୋକମାନେ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ESI ଡିପାର୍ଟମେଣ୍ଟ ଯେଉଁ ଅଛି ଯେଉଁ ମାଇଗ୍ରେଣ୍ଟ ଲେବରଙ୍କ ରେଜିଷ୍ଟ୍ରେସନ ପ୍ରୋସେସ୍, ସେମାନେ ଜାଣିକି ରେଜିଷ୍ଟ୍ରେସନ କରନ୍ତୁ।
ଓଡ଼ିଶା ସରକାର ଦ୍ୱାରା ଦୁହାଉଥିବା ବେନିଫିଟ୍ ମଧ୍ୟ ପାଆନ୍ତୁ। ଦ୍ୱିତୀୟ କଥା, ଆମେ ରିସେଣ୍ଟଲି ଓଡ଼ିଶା ସରକାରଙ୍କ ଦ୍ୱାରା ତାମିଲନାଡ଼ୁରେ ଆମେ ଚାରୋଟି ହସ୍ପିଟାଲକୁ ଆମେ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଆମେ ପଞ୍ଜୀଭୂତ କରିଛୁ। ସେହି ଚାରିଟା ହସ୍ପିଟାଲ ହେଉଛି, ଗୋଟେ ହେଉଛି ଆମର ଫୋର୍ଟିସ୍, ଆଉ ଗୋଟେ ହେଉଛି ମଦୁରାଇ ଭେଲମାନ। ତା ସହିତ କେମିତି ସେ ସୁବିଧା ଆମ ଓଡ଼ିଆ ଲୋକ ନେଇପାରିବେ ତା ମଧ୍ୟ ସେମାନେ ଆମେ ଜଣାଉଛୁ। ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର କରାଯାଇଛି, ଯାହା ଆମର ଓଡ଼ିଆ ଭାଇ ଭଉଣୀମାନେ ପ୍ଲସ୍ ତାଙ୍କ ସାଙ୍ଗରେ ଯେଉଁମାନେ ପାଖ ରାଜ୍ୟରୁ ଅନ୍ୟ ଆସିଛନ୍ତି ମାଇଗ୍ରେଟରୀ ୱାର୍କରମାନେ କାମ କରିବାକୁ ଏଠି ଆସି ରହିଛନ୍ତି, ତାଙ୍କ ପାଇଁକି ଆମେ ସ୍ୱାସ୍ଥ୍ୟ ସୁବିଧା ମାନେ କରିଛୁ ବ୍ୟବସ୍ଥା, ଯେଉଁଠିକି ଆମର ଆପୋଲୋ ହସ୍ପିଟାଲ ଆଉ ଉତ୍କଳ ଆସୋସିଏସନ୍ ଅଫ୍ ମାଡ୍ରାସ୍ ମିଶି ପାଖାପାଖି ଆମେ ହଜାରେ ଲୋକଙ୍କୁ ଏହି ସ୍ୱାସ୍ଥ୍ୟ ସୁବିଧା ଦେବାକୁ ଚେଷ୍ଟା କରୁଛୁ, ଯେଉଁଠି ଆମର ସ୍ପେଶାଲିଷ୍ଟ ସର୍ଭିସ୍ ବି ଅଛି, ଯେପରି ମୁଁ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିରୁ ଆମର କାର୍ଡିଓଲୋଜି, ନ୍ୟୁରୋଲୋଜି, ଅର୍ଥୋପେଡିକ୍ସ, ପେଡିଆଟ୍ରିକ୍ସ, ଗାଇନେକୋଲୋଜି, ସର୍ଜରୀ, ସବୁ ଡିପାର୍ଟମେଣ୍ଟର ଲୋକ ଆସିଛନ୍ତି। ପାଖାପାଖି 16 ଜଣ ଡାକ୍ତର ଏ ଜାଗାକୁ ଆସିଛନ୍ତି, ଆଉ ସେମାନଙ୍କୁ ଦେଖି ମାଗଣା ମେଡିସିନ୍ ଦେଇ ବାକି ଆଗକୁ କ'ଣ କିଛି ଯଦି ରହିଲା ତାଙ୍କର ଟେଷ୍ଟ କରିବା, ତାଙ୍କୁ କିଛି ଅପରେସନ୍ କରିବା, ତା ପାଇଁ ବି ସାହାଯ୍ୟର ବ୍ୟବସ୍ଥା ଅଛି। ଏଇଟା ସମ୍ପୂର୍ଣ୍ଣ ମାଗଣା ସ୍ୱାସ୍ଥ୍ୟ ଶିବିର, ଆଉ ଏଇଟା ଏଇ ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ସୁବିଧା ପାଇପାରୁନାହାନ୍ତି, ପଇସାର ଅଭାବ ଅଛି, ସେମାନଙ୍କ ପାଇଁକି ହିଁ ଏଇଟା କରାଯାଇଛି, ଏବଂ ବହୁ ସଂଖ୍ୟାରେ ଲୋକ ଆସି ଏବେ ଏ ଶିବିର ଚାଲିଛି। ଏବେ ଆମେ ପାଖାପାଖି 250-300 ପେସେଣ୍ଟ ଦେଖିସାରିଲୁଣି, ଆଗକୁ ବି ଆହୁରି 400-600 ପେସେଣ୍ଟ ଆସିବ ବୋଲି ଆମେ ଆଶା କରୁଛୁ। ଆଉ ଯାହା ଏଇଟା ଗୋଟେ ବଢ଼ିଆ ବ୍ୟବସ୍ଥା, ଯେଉଁଠିକି ଆମର ଯେଉଁ ଲୋକମାନେ ଆସିଛନ୍ତି ଓଡ଼ିଶାରୁ, ତାଙ୍କର ଭାଷାର ବି ପ୍ରୋବ୍ଲେମ୍ ଅଛି, ପଇସାର ବି ଅଭାବ ଅଛି, ଆଉ ସେମାନଙ୍କୁ କେଉଁଠିକି ଯିବେ ବୋଲି ବି ସ୍ୱାସ୍ଥ୍ୟ ସେଇଟା ସେମାନେ ଜାଣିନାହାନ୍ତି। ସେମାନଙ୍କୁ ସେ ଜିନିଷ ଆମେ ପରାମର୍ଶ ଦେବା ପାଇଁ, ମେଡିସିନ୍ ଯୋଗାଇ ଦେବା ପାଇଁ, ଏବଂ ଆଗକୁ ଆର୍ଥିକ ସାହାଯ୍ୟ ଦେଇ କିଛି ଚିକିତ୍ସା କରାଇବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ଧନ୍ୟବାଦ। ମୁଁ ଅଛି ଆପୋଲୋ ମେନ୍ ହସ୍ପିଟାଲ ଗ୍ରିମ୍ସ ରୋଡ୍ରେ, ବରିଷ୍ଠ ହୃଦବକ୍ଷ ଶଲ୍ୟ ଚିକିତ୍ସକ, ଗଲା 32 ବର୍ଷ ହେଲାଣି। ଓଡ଼ିଆ ଆସୋସିଏସନ ଆମର ବହୁତ ଦିନରୁ ଏଠି ଆରମ୍ଭ, କବି ପ୍ରସାଦ ମିଶ୍ର ଥିଲେ, ସ୍ୱର୍ଗତ କବି ପ୍ରସାଦ ମିଶ୍ର, ତାଙ୍କର ପ୍ରୟାସରେ ଓଡ଼ିଆ ଆସୋସିଏସନ 1986 ନୁହଁ 1976 ମସିହାରୁ ଆରମ୍ଭ। ଆଉ ଏଇ ଯେଉଁ ମେଡିକାଲ କ୍ୟାମ୍ପ ହେଉଛି, ସବୁବେଳେ ହେଉଛି, ବହୁତ ଦିନ ହେଲା ହେଉଛି, କବବ ଆରମ୍ଭ କରିଥିଲେ, ଏବେ ନୂଆ ପିଲାମାନେ ଯେଉଁ ଅଛନ୍ତି, ପବିତ୍ର ମାଝି, ପ୍ରଭାସପତି, ଏମାନେ ସବୁ ନୂଆ, ତାଙ୍କର ଉଦ୍ୟମରେ ଆମେ ପ୍ରତ୍ୟେକ ବର୍ଷ 6-7 ଥର କହୁଛୁ। ମୁଁ ଆଉ ଆସିପାରୁନି ସବୁଦିନ, ଆଜି ବୋଧେ 15 ବର୍ଷ ପରେ ପୁଣି ହେଲ୍ଥ କ୍ୟାମ୍ପକୁ ମୁଁ ଆସିଲି। ପ୍ରଥମ ଆମର ଲକ୍ଷ୍ୟ ହେଉଛି ହେଲ୍ଥ କ୍ୟାମ୍ପରେ ଓଡ଼ିଶାର ବହୁତ ଶ୍ରମିକ ଓଡ଼ିଶାରେ ଚାକିରି ନ ପାଇ, କାମ ନ ପାଇ ଏଠିକି ଆସିକରି ସବୁ ଚାକିରି କରୁଛନ୍ତି। ଏଇ ଯେଉଁ ଏରିଆରେ ଆମେ କରୁଛୁ, ଏ ଏରିଆର ନାଁ ହେଲା ଗୁମୁଡ଼ି ପୁଣ୍ଡି। ଗୁମୁଡ଼ି ପିଣ୍ଡିରେ ମୁଁ ଶୁଣିଲି ପ୍ରାୟ 50,000 ଶ୍ରମିକଠାରୁ ବେଶୀ ଓଡ଼ିଆ ଅଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ପାଇଁ ଚିକିତ୍ସା ଠିକ୍ ଭାବରେ ପାଇପାରୁନାହାନ୍ତି। ଆପୋଲୋ ହସ୍ପିଟାଲର ସବୁଠାରୁ ବଡ଼ ପ୍ରୟାସ ହେଉଛି ଚେୟାରମ୍ୟାନ୍ ପ୍ରତାପ ରେଡ୍ଡୀ ସାର୍ଙ୍କର ଗୋଟିଏ ପ୍ରୟାସ ଯେ ବିଲିୟନ୍ ହାର୍ଟ ବିଟିଂ, ଭାରତବର୍ଷର 100 କୋଟି ଲୋକଙ୍କର ହାର୍ଟ କେମିତି ଭଲରେ ଚାଲିବ, ସେ ପ୍ରୟାସରେ ଆମେ ଅଛୁ। ସେହି ଉଦ୍ଦେଶ୍ୟରେ ଆପୋଲୋ ହସ୍ପିଟାଲ ଉତ୍କଳ ଆସୋସିଏସନ ମାଡ୍ରାସ ସାଙ୍ଗରେ ମିଶିକିରି ସବୁ ହେଲ୍ଥ କ୍ୟାମ୍ପ କରୁଛି। ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ, ଏଠି ଔଷଧ ଦିଆହେଉଛି, ଚିକିତ୍ସା କରାହେଉଛି, ଡାକ୍ତରମାନେ ଆସିକିରି ସବୁ ବସିକିରି ପ୍ରତ୍ୟେକ ସ୍ପେଶାଲିଟିରେ, ମୁଁ ହେଉଛି ହାର୍ଟର, ମୁଁ ଆସିଛି, ବହୁତ ଲୋକ ଆସିଛନ୍ତି ଏଠି ସବୁ ବର୍ଷ ଦେଖୁଛନ୍ତି। ଏହା ହେଉଛି ଆମର ଉଦ୍ଦେଶ୍ୟ ଯେ ଯେଉଁ ଲୋକ ମେନ୍ ଆପୋଲୋ ହସ୍ପିଟାଲକୁ ଯାଇପାରିବନି କିମ୍ବା ବଡ଼ ବଡ଼ ହସ୍ପିଟାଲକୁ ଯାଇପାରିବନି, ଯୋଡ଼େ କାରଣ ଲାଗି, ପଇସା ପାଇଁ ଯାଇପାରିବନି, ଦୂରତା ପାଇଁ ବି ଯାଇପାରିବନି, କିମ୍ବା ସେ କାମରେ ଏତେ ବ୍ୟସ୍ତ ଥିବ ଯାଇପାରିବ, ସେଥିଲାଗି ତାଙ୍କ ପାଖକୁ ଆସିକରି ଆମେ ଆଜି ଚିକିତ୍ସାର ପ୍ରୟାସ କରୁଛୁ। ଏଥିଲାଗି ଆପଣମାନଙ୍କର ଭଳିଆ ସଂସ୍ଥା, ଆର୍ଗସ୍ ହେଉ କି ଯିଏ ବି ହେଉ, ସେମାନଙ୍କର ସଂସ୍ଥାର ଯେଉଁ ସହଯୋଗ ଆମ ମିଳୁଛି ସେଥିପାଇଁ ଆମେ କୃତଜ୍ଞ। ଆପଣମାନଙ୍କ ସହଯୋଗ ଓଡ଼ିଶାରେ ଆଉ ଯେଉଁମାନଙ୍କ ପାଇଁ ଏଇ ଏଇ ବାର୍ତ୍ତା ପହଞ୍ଚାଇ ପାରିଲେ ସେମାନେ ଆହୁରି ଆସିବେ, ଆମେ ବି ସବୁବେଳେ ଆସିକରି ଆପଣଙ୍କର ସ୍ୱାସ୍ଥ୍ୟର ପରୀକ୍ଷା କରିବୁ ଏବଂ ସହାୟତା କରିବୁ, ଏହା ଆମର ପ୍ରତିଜ୍ଞା
ଏବଂ ଏ ପ୍ରତିଜ୍ଞା ରହିବ, ମୁଁ ରହେ ନ ରହେ ଉତ୍କଳ ଆସୋସିଏସନ୍ ରହିବ, ରହିଛି ଏବଂ ସମସ୍ତଙ୍କୁ ଚିକିତ୍ସା ଦେବ। ନମସ୍କାର। ନିରୀହ ଲୋକଙ୍କ ପାଇଁ ଯେଉଁ ଲୋକାଲ ଲୋକ ଆମର ଅଛନ୍ତି ଓଡ଼ିଆ ପ୍ରବାସୀ ପ୍ଲସ୍ ଅଲଗା ଇଏର ଲୋକମାନଙ୍କ ପାଇଁ ମଧ୍ୟ କ୍ୟାମ୍ପ ଆମର ଅର୍ଗାନାଇଜ୍ ହେଇଛି ଉତ୍କଳ ସମାଜ ତରଫରୁ, ଉତ୍କଳ ସମାଜ ଆଉ ଆମର ଆପୋଲୋ ହସ୍ପିଟାଲର ଦୁଇ ଜଣଙ୍କ ତରଫରୁ ଆମେ ଏଠି ଗୋଟେ କ୍ୟାମ୍ପ କରିଛୁ। ବହୁତ ଗୁଡ଼େ ପେସେଣ୍ଟ ବି ଏଠିକି ଆସିଥିଲେ, ଏପର୍ଯ୍ୟନ୍ତ କ୍ୟାମ୍ପ ବି ଚାଲିଛି। ଯେଉଁମାନେ ପର୍ଟିକୁଲାରଲି ମାନେ ଓଡ଼ିଆ ଲୋକ ସ୍ତ୍ରୀ ଲୋକ ପର୍ଟିକୁଲାରଲି ମୁଁ ଗାଇନିକ ବିଷୟରେ କହିବାକୁ ଚାହୁଁଛି, ସେମାନେ ନିଜ ଭାଷାରେ ନିଜ କମ୍ପ୍ଲେନ୍ଟା କହିପାରିବେ ବହୁତ ଭଲ ଭାବରେ। ସେ ଦୃଷ୍ଟିରୁ ଯେହେତୁ ମୁଁ ଓଡ଼ିଆରେ ତାଙ୍କ ସାଙ୍ଗରେ ମାନେ ଇଣ୍ଟରାକ୍ସନ୍ କଲି, ସେମାନେ ବି ବହୁତ ଖୁସି ହେଲେ ଆଉ ନିଜ ଲାଙ୍ଗୁଏଜ୍ରେ କ'ଣ ପ୍ରୋବ୍ଲେମ୍ ଅଛି ମୋତେ କହିପାରିଲେ। ତେଣୁ ବହୁତ ଗୁଡ଼େ ପେସେଣ୍ଟ ଆସିଲେ, ସେମାନେ ମଧ୍ୟ ଏଥିରୁ ଉପକୃତ ହେଲେ। ସେମାନଙ୍କୁ ଦେଖିକି ଇଭିନ୍ ଆମେ ପାପ୍ସ୍ମିୟର୍ ବି ନେଲୁ, ଯେଉଁଟାକି ଆମର କ୍ୟାନ୍ସର ସର୍ଭାଇକାଲ କ୍ୟାନ୍ସର ଗୋଟେ ସ୍କ୍ରିନିଂ ଟେଷ୍ଟ ହୁଏ, ସେଇଟା ଆକ୍ଚୁଆଲି ସବୁ ସ୍ତ୍ରୀ ମାନେ ସ୍ତ୍ରୀ ଲୋକମାନଙ୍କର କରିବା କଥା ଆମେ ରୁଟିନ୍ଲି, କିନ୍ତୁ ବହୁତ ଲୋକ ସେମାନେ ମେଡିକାଲ ମାନେ ଜାଣିବି ନାହାନ୍ତି, ନଟ୍ ଆୱାରନେସ୍ ବି ନାହିଁ, ତେଣୁ ସେମାନେ ଯେହେତୁ ଜାଣିନାହାନ୍ତି ସେମାନେ କରିପାରୁନାହାନ୍ତି ସେଇ ଟେଷ୍ଟ। ଆଜି ଯେହେତୁ ସେମାନେ ଏଠିକି ଆସିଥିଲେ, ଆମେ ସେଇଟା ସେମାନଙ୍କର ଟେଷ୍ଟ ନେଇକି ସବୁ ରଖିଛୁ। ରିପୋର୍ଟ ସେମାନଙ୍କୁ ଆମେ ସେମାନଙ୍କର ଫୋନ୍ ନମ୍ବର ଦ୍ୱାରା ଯାହାର କିଛି ସୁବିଧା ଅସୁବିଧା ଥରେ ଜଣେଇବୁ, ଆଉ ସେ ଅନୁସାରେ ଟ୍ରିଟମେଣ୍ଟ ବି ଦିଆଯିବ। ଆଉ ଏପର୍ଯ୍ୟନ୍ତ କ୍ୟାମ୍ପଟା ବି ଚାଲିଛି, ଆଉ ଗୋଟେ ଦୃଷ୍ଟିରୁ ଭଲ କି ମାନେ ଆମର ନିଡ଼ି ଲୋକ ମାନେ ବହୁତ ଗରିବ ଲୋକ ଏମାନେ ସବୁ ମାନେ ଅଛନ୍ତି, ସେମାନଙ୍କୁ ଫ୍ରିରେ ମେଡିସିନ୍ ବି ଦିଆହେଉଛି, ପ୍ଲସ୍ ଟେଷ୍ଟ ବି ଆମର ଏଠି ଫ୍ରିରେ ହେଉଛି ମିନିମମ୍ ଟେଷ୍ଟ ଗୁଡ଼ାକ, ଆଉ ପ୍ଲସ୍ ଚେକ୍ଅପ୍ ଯେଉଁମାନଙ୍କର ଦରକାର କିଛି ଅଧିକା ଟେଷ୍ଟ ସେମାନଙ୍କୁ ଲେଖିକି ଦିଆହେଇଛି, ସେମାନେ ପରେ ଯାଇକି ସେଟା ବି କରାଇପାରିବେ ଟେଷ୍ଟ। ଆଉ ଏଇଟା ଗୋଟେ ବହୁତ ଭଲ କାମ ଆମର ଉତ୍କଳ ସମାଜ ଆଉ ଆପୋଲୋ ହସ୍ପିଟାଲ ମିଶିକି ଗୋଟେ କରାହେଇଛି। ତେଣୁ ଯାହା ହଉ ମାନେ ପାଖ ଲୋକ ଯେତିକି ଇଏ ଅଛନ୍ତି ଆମର ଓଡ଼ିଆ ପ୍ରବାସୀ, ସେମାନେ ସମସ୍ତେ ଏଥିରେ ଉପକୃତ ହେବେ। ଦେଖନ୍ତୁ, ଆମର ଉତ୍କଳ ଆସୋସିଏସନ୍ ଅଫ୍ ମାଡ୍ରାସ୍ ଏଇଟା ବହୁତ ପୁରାତନ ଅର୍ଗାନାଇଜେସନ୍। ଆଜି ଆମେ ଏଠାରେ ଆମର ଯେଉଁ ମାଇଗ୍ରାଣ୍ଟ ଲେବର ମାନେ ଅଛନ୍ତି, ଯେଉଁମାନେ ସବୁ ଓଡ଼ିଶାରୁ ଆସିକି ଏଠି ଅଛନ୍ତି, ତାଙ୍କ ପାଇଁ ଏକ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପର ଆୟୋଜନ କରାଯାଇଛି। ତାଙ୍କୁ ଆମେ ଆଣିକି ଏଠିକି ତାଙ୍କ ସ୍ୱାସ୍ଥ୍ୟର ଯାଞ୍ଚ ହେଉଛି ଆପୋଲୋର ଅଭିଜ୍ଞ ଡକ୍ଟରମାନଙ୍କ ଦ୍ୱାରା। ତାପରେ ଆମେ ତାଙ୍କୁ ମାଗଣା ମେଡିସିନ୍ ଦେଉଛୁ ଆଉ ତାଙ୍କୁ ଖାଇବାକୁ ଦେଇକି ଆମେ ଛାଡ଼ିବୁ ବୋଲିକି ପ୍ଲାନ୍ କରୁଛୁ।